ଓମ୍ ସାଇରାମ ସାଙ୍ଗମାନେ, ମୁଁ ଲୋପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କୁନି ଦୁନିଆକୁ। ଆସନ୍ତୁ, ଆଜି ଆମେ ଚିକେନ୍ ତରକାରୀ ବନେଇବା। ପ୍ରଥମେ କଡ଼େଇରେ ତେଲ ଗରମ କରିକି କଟା ହେଇଥିବା ଆଳୁକୁ ଭାଜିବା। ଚିକେନକୁ ଧୋଇ ଦେଇକି ଆମେ ସେଥିରେ ସୋରିଷ ତେଲ ଆଉ ହଳଦୀକୁ ପକେଇକି ମିକ୍ସ କରିକି ରଖିଦେଇଛୁ। ସେଇ ମିକ୍ସ କରିଥିବା ଚିକେନକୁ ଏବେ ଆମେ ତେଲ କଡ଼େଇରେ ପକେଇକି ଟିକେ ଭାଜିବା। ଚିକେନ ଭାଜି ହେଇ ଆସିଲା ପରେ ଆମେ ତାକୁ ପ୍ଲେଟକୁ କାଢ଼ିଦେବା। ଏବେ ସେମ୍ କଡ଼େଇରେ ଆମେ ସୋରିଷ ତେଲ ନେବା। ସୋରିଷ ତେଲ ଗରମ ହେଲା ପରେ ଆମେ ସେଥିରେ ଚିନି ଦେବା। ଚିନି ଦେଇ ସାରିଲା ପରେ ଆମେ ସେଥିରେ ଗୋଟା ମସଲା ଦେବା, ଯେମିତିକି ଗୁଜୁରାତି, ତେଜପତ୍ର, ଡାଲଚିନି, ଲବଙ୍ଗ, ଯାହା ବି ଗୋଟା ମସଲା ଅଛି ଆମେ ସେଥିରେ ଦେଇଦେବା। ଗୋଟା ମସଲା ଭାଜି ହେଇ ଆସିଲା ପରେ ଆମେ ସେଥିରେ କଟା ହେଇଥିବା ପିଆଜକୁ ଦେଇଦେବା। ପିଆଜଟି ଭାଜି ହେଇ ଆସିଲା ପରେ ଆମେ ସେଥିରେ ବଟା ହେଇଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବା। ଅଦା ରସୁଣ ପେଷ୍ଟକୁ କିଛି ସମୟ କଷେଇ ସାରିଲା ପରେ ଆମେ ସେଥିରେ ଗୋଟେ ଚାମଚ ଲୁଣ ଦେଲୁ। Me around. Only you can get me this wild. Eh. Edgy, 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 show me that you're bad now. Body, body, baby, I got enough for ya. You know you're gonna love it when we ah ah. You got me going, got me throwing, baby, yeah. Ai mam shigidi ah nakuf hoi wigidi ah ai mam shigidi fire moto. ତାପରେ ଆମେ କିଛି ଗୁଣ୍ଡ ମସଲା, ଯେମିତିକି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଯାହା ବି ଗୁଣ୍ଡ ମସଲା ଅଛି ଆମେ ସେଥିରେ ପକେଇକି ତାକୁ ଆଉଥରେ ଭଲ ଭାବରେ କଷେଇ ଦେଲୁ। Tetema, oh mama tetema, gimme, gimme tetema. ଦେଖନ୍ତୁ, ମସଲାଟା କଷି ହେଇ ଆସିଲାଣି। କଷି ହେଇ ଆସିଲା ପରେ ଆମେ ସେଥିରେ ଟମାଟୋ ଆଡ଼୍ କଲୁ। ଟମାଟୋ ପକେଇ ସାରିଲା ପରେ ଆମେ ମସଲାଟିକୁ ଆଉଥରେ ଭଲସେ କଷିଦେଲୁ। ମସଲା ଭଲସେ କଷି ହେଇ ସାରିଲାଣି। ଦେଖନ୍ତୁ, ତାର କଞ୍ଚା ବାସ୍ନା ବି ପଳେଇଲାଣି। ତାପରେ ଆମେ ସେଥିରେ ଭାଜିକି ରଖିଥିବା ଚିକେନକୁ ଦେଇକି ଆଉଥରେ ଭଲ ଭାବରେ ମସଲା ସହିତ ଚିକେନକୁ କଷେଇ ଦେଲୁ। जरा जरा हुई है रूह प्यासी तो थोड़ी थोड़ी। ଚିକେନ ଆଉ ମସଲା ଭଲସେ କଷି ହେଇଗଲା ପରେ ଆମେ ସେଥିରେ ଭାଜି ରଖିଥିବା ଆଳୁକୁ ଦେଇଦେଲୁ। ଆଳୁ, ଚିକେନ ଆଉ ମସଲାକୁ ଆଉଥରେ ଭଲସେ କଷେଇ ଦେଲୁ। ସବୁତକ କଷି ହେଇଗଲା ପରେ ଆମେ ଯେତିକି ଝୋଳ ରଖିବା କଥା ସେତିକି ପାଣି ଦେଇ ଦେଇଥିଲୁ। ତାପରେ ଆମେ ସେଥିରେ କିଛି ମେଥି ପତ୍ରକୁ ଦେଇଥିଲୁ। ମେଥି ପତ୍ର ପକେଇ ସାରିଲା ପରେ ଆମେ ତାକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ି ଦେଇଥିଲୁ। ଦେଖନ୍ତୁ, ଏଠି ଆମର ତରକାରୀଟା ଫୁଟିଗଲାଣି। ତରକାରୀଟା ଫୁଟିଗଲା ପରେ ଆମେ ସେଥିରେ ଗୋଟେ ଚାମଚ ଗରମ ମସଲା ଆଉ କିଛି ଧନିଆ ପତ୍ରକୁ ଦେଇ ଦେଇଥିଲୁ। ଆଉ ପଛରେ ଟିକେ ଅଳ୍ପ ଚିନି ମଧ୍ୟ ଦେଇ ଦେଇଥିଲୁ, ଯେମିତିକି ସ୍ୱାଦଟା ତା'ର ବହୁତ ଭଲ ଆସିବ। ଦେଖନ୍ତୁ, ଏଠି ଆମର ତରକାରୀଟା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ଟିକୁ ଅଫ୍ କରିଦେବା। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଗୋଟେ ଲାଇକ୍ କରିଦେବେ। Tetema.